ହ୍ୟାଲୋ, ବନ୍ଦେ ମାତରମ୍ ସମସ୍ତଙ୍କୁ। ଆଜିର ଏଇ ଶୁଭ ସନ୍ଧ୍ୟାରେ ମୋର ହାର୍ଦ୍ଦିକ ପ୍ରଣାମ। ଜଗନ୍ମାତର ନମସ୍ତୁଭ୍ୟଂ ପ୍ରସିଦ ପରମେଶ୍ୱରୀ विद्यारम्भं करिष्यामि एकाग्रतं प्रदेहि मे। ॐ सहनो भवतु सहनौ भुनक्तु सह वीर्यं करवावहै तेजस्विनावधीस्तमस्तु मा विद्युषावहै तेजस्विनावधीस्तमस्तु मा विद्युषामहै तेजस्विनावधीस्तमस्तु मा विद्युषावहै। ବନ୍ଦେ ମାତରମ୍। ଆଜିର ଏଇ ଶୁଭ ଅବସରରେ ଆମେମାନେ ଏଇ ଉଦାରତା ଅନଲାଇନ୍ ପାଠଚକ୍ର ଗ୍ରୁପରେ ପ୍ରଭୁଙ୍କର ମହା ସମାଧି ଦିନର ମହାନ ସନ୍ଧ୍ୟାରେ ଯେଉଁ ଆଲୋଚନାକୁ ରଖିଛୁ ସେଇଟି ଅଛି ଶ୍ରୀ ଅରବିନ୍ଦଙ୍କ ମହାସମାଧି ଦିବ୍ୟ ଯୁଗର ପହିଲି ଭିତ୍ତି। ଶ୍ରୀ ଅରବିନ୍ଦଙ୍କ ମହାସମାଧି ଦିବ୍ୟ ଯୁଗର ପହିଲି ଭିତ୍ତି। ଭାଇ ଭଉଣୀମାନେ, ଆମେମାନେ ସମସ୍ତେ ଅବଗତ, ଅଣାଧିକେ ବହୁତ କଥା ଏ ବିଷୟରେ ଜାଣିଛୁ। ଆଜି 72ତମ ମହାସମାଧି ବର୍ଷ, ସମଗ୍ର ବିଶ୍ୱରେ କୋଣେ ଅନୁକୋଣେ ଅତ୍ୟନ୍ତ ସମ୍ମାନ, ଶ୍ରଦ୍ଧା ଆଉ ପ୍ରେମ ଭକ୍ତିର ସହ ଏହି ଉତ୍ସବକୁ ଅନେକ ସଚେତନ ବ୍ୟକ୍ତିତ୍ୱମାନେ ପାଳନ କରୁଛନ୍ତି। ଯେଉଁଠାରେ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କର ସମାଧି ମନ୍ଦିର ବା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବା ଶ୍ରୀ ଅରବିନ୍ଦ ପାଠଚକ୍ର ବା ସାଧନା ପୀଠ, ସର୍ବୋପରି ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିବା ବିଭିନ୍ନ ଭିନ୍ନ ଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷମାନେ ଏହି ଉତ୍ସବକୁ ପାଳନ କରୁଛନ୍ତି। ଭାଇ ଭଉଣୀମାନେ, ଆମେମାନେ ପ୍ରାୟ ଅବଗତ ଯେ ପରମପ୍ରଭୁ 1950 ଡିସେମ୍ବର 5 ତାରିଖ ଦିନ ରାତି 26:26ରେ ସ୍ଥୂଳ ତନୁ ପରିତ୍ୟାଗ କରିଥିଲେ ଏବଂ ପ୍ରାୟ 5 ଦିନରେ 100 ଘଣ୍ଟା ବା କିଏ କହେ 110 ଘଣ୍ଟା ପାଖାପାଖି ପ୍ରଭୁ ତାଙ୍କର ଦିବ୍ୟ ଶରୀରରେ ଅତିମାନସ ଜ୍ୟୋତିକୁ ଧାରଣ କରିଥିଲେ ଏବଂ ତାପରେ ସେବା ବୃକ୍ଷ ମୂଳରେ ତାଙ୍କୁ କଂକ୍ରିଟ ସମାଧି ମଧ୍ୟରେ ରଖାଯାଇଥିଲା। ଏହା ବିଷୟରେ ଅନେକ କଥା ଆମେ ଶୁଣିଛୁ। ସେଦିନ ସମ୍ମାନସ୍ପଦ କଳ୍ପତରୁ ଭାଇ ଡିସେମ୍ବର 5 ତାରିଖ ଦିନ ବିଭିନ୍ନ ବିଷୟ ଆଲୋଚନା କରିଥିଲେ। ଆମେ ଠିକ୍ ତାପରେ ଘଟଣାକୁ ଦେଖିବା। ଭାଇ ଭଉଣୀମାନେ, ଆମେ ଆଜି ଯେଉଁ ସମାଧି ଦିବସ ବୋଲି କହୁ, ସାଧାରଣତଃ ଏଇଟା 5 ତାରିଖ ବୋଲି ପଣ୍ଡିଚେରୀ ଆଶ୍ରମର ଯାହା ତଥ୍ୟ ବା ଏଇଟା ମଧ୍ୟ ସତ। 5 ତାରିଖ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ସମାଧି ହୋଇଥିଲା ବା ସେ ସମାଧିସ୍ଥ ହୋଇଥିଲେ, ତାହାର କଥା ଟିକେ ପରେ କଥା ହେବା। କାହିଁକି ଏ କଥା କହୁଛୁ ନା, ଯେହେତୁ ଭାରତ ଏକ ଆଧ୍ୟାତ୍ମିକ ଦେଶ, ଏକ ଯୋଗୀ ଋଷିର ଦେଶ,
ଏକ ପୁରାଣ ପୋଥି ବର୍ଣ୍ଣିତ ବିଭିନ୍ନ ଯୋଗଶାସ୍ତ୍ରର ଯେଉଁ ପ୍ରମାଣ ଅଛି ସେସବୁ ଭିତ୍ତିର ଏକ ଭିନ୍ନ ପୁଣ୍ୟସ୍ଥଳ। ତେଣୁ ଏଠାରେ କୌଣସି ଯୋଗୀ ଋଷି ବା ସାଧାରଣ ଗୃହସ୍ଥ ଯେଉଁମାନେ କି ଟିକେ ଧ୍ୟାନ ଧାରଣା ବା ଉଚ୍ଚ ସ୍ତରର ଜୀବନ ବଞ୍ଚନ୍ତି ସେମାନଙ୍କର ଦେହ ଛାଡ଼ିବାକୁ ହିଁ ମହାସମାଧି ବା ସମାଧି ବୋଲି କୁହାଯାଉଥିଲା। ଯାହା ବି ହେଉ ସେ ବିଷୟକୁ ଆମେ ଦେଖିବା। ଶ୍ରୀ ଅରବିନ୍ଦଙ୍କ ମହାସମାଧି ଦିବ୍ୟ ଯୁଗର ପହିଲି ଭିତ୍ତିରେ ପ୍ରଥମେ ଶ୍ରୀ ଅରବିନ୍ଦଙ୍କ କଥାକୁ ଜାଣିବା। ଇଏ କେମିତିକା ବ୍ୟକ୍ତିତ୍ୱ, ଇଏ ସାଧାରଣ ମଣିଷ ନା ୟାଙ୍କ ଭିତରେ ଆଉ କିଛି ଥିଲା? ମା ଯାହା କହନ୍ତି, ଶ୍ରୀ ଅରବିନ୍ଦ ଇଜ୍ ଏନ୍ ଇମାନେସନ୍ ଅଫ୍ ଦି ସୁପ୍ରିମ୍। ଶ୍ରୀ ଅରବିନ୍ଦ ହେଲେ ପରମଙ୍କ ଅବତାର। ତେବେ ଭାଇ ଭଉଣୀମାନେ, ପରମ କ'ଣ ନା? ଆମେ ଯାହା ଜାଣୁ ଯୋଗଶାସ୍ତ୍ର ଅନୁସାରେ, ପରମ ହେଲେ ସବୁଠାରୁ ଯିଏ ବଡ଼, ଯିଏ ମହାନ, ଯିଏ ସବୁର ଆଦ୍ୟସ୍ଥଳ ବା ସର୍ବଶକ୍ତିମାନ, ଯିଏ ଅନନ୍ତ, ଯିଏ ବିଶାଳ, ଏମିତି ଅନେକ ତାଙ୍କୁ ଉପମା ଆମେ ଦେଇପାରିବା। ତେବେ ଅବତାର, ଅବତାର ସେ କହୁଛନ୍ତି ଯେଉଁ ଅନନ୍ତ ଅନନ୍ତ ଚେତନାମୟ ଭଗବାନଙ୍କର କେତେକ ଜମାଟ ବନ୍ଧା ଘନୀଭୂତ ଚେତନା ଏକ ନିର୍ଦ୍ଦିଷ୍ଟ ଜୀବ ମଧ୍ୟରେ ଯେଉଁ ଆତ୍ମପ୍ରକାଶ କରେ ତାହାକୁ ହିଁ ଆମେ ବୁଝିବା ଅବତାର ବୋଲି। ଅର୍ଥାତ୍ ଯେଉଁମାନେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଉଦ୍ଦେଶ୍ୟରେ ଧରାବତରଣ କରିଥାନ୍ତି, ନିର୍ଦ୍ଦିଷ୍ଟ ଶକ୍ତିକୁ ବହନ କରି ପୃଥିବୀର ବାତାବରଣର ଏଇ ଯେଉଁ ରୂପାନ୍ତର ବା ବିବର୍ତ୍ତନ କ୍ରିୟା ଚାଲିଛି ତାହାକୁ ଆଗକୁ ନେଇଥାନ୍ତି। ଶାସ୍ତ୍ର ଅନୁସାରେ କୁହାଯାଇଛି ଏଇମାନେ ହିଁ ଅବତାର, ଯେଉଁମାନେ ସବୁବେଳେ ନୂତନତାର ସ୍ୱାଦ ଏଇ ପୃଥିବୀ ବା ବିଶ୍ୱବାସୀଙ୍କୁ ଚଖେଇଥାନ୍ତି। ନିଜେ ଲିଡର ହୋଇ ଅଗ୍ରଦୂତ ଭାବରେ, ପାଇନିୟର ଭାବରେ, ହିରୋ ୱେରିୟର ଭାବରେ ଆଗରେ ଚାଲନ୍ତି ଏବଂ ଅନ୍ୟମାନଙ୍କୁ ସେହି ପଥରେ ଯିବା ପାଇଁ ପ୍ରୋତ୍ସାହିତ କରନ୍ତି, ପ୍ରେରଣା ଦିଅନ୍ତି, ସହଯୋଗ କରନ୍ତି, ସାହାଯ୍ୟ ବି କରନ୍ତି। ଯେମାନେ ତାଙ୍କର ସର୍ବ ସୁଖ ଶାନ୍ତି ଆଶା ଆକାଂକ୍ଷା କେବଳ ଭଗବତ ସେବାରେ ହିଁ ନିୟୋଜିତ କରିଥାନ୍ତି, ସେମାନେ ତାଙ୍କର ସ୍ୱରୂପ କେବଳ ଗ୍ରହଣ କରିଥାନ୍ତି ଏଇ ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ। ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛୁ ଏଇ ଯେଉଁ ସୃଷ୍ଟି ଆଜି ପର୍ଯ୍ୟନ୍ତ ଯେଉଁ ସ୍ତରରେ ପହଞ୍ଚିଛି, ଏବେ ଏହାକୁ ସପ୍ତମ ବିଶ୍ୱ ବୋଲି ଯାହା କହୁଛୁ, ଏହା ଭିତରେ ଦଶ ଅବତାରର ଅବତରଣ ହୋଇସାରିଛି। ଶ୍ରୀ ଅରବିନ୍ଦଙ୍କୁ କୁଆଡ଼େ ଶେଷ ଅବତାର ବୋଲି ଅନେକ କହୁ ଏବଂ କଳିକି ଅବତାର ଭାବରେ ମଧ୍ୟ ଅନେକ ମାନୁ। ଶ୍ରୀଜଗନ୍ନାଥଙ୍କୁ ବହୁ ଦିନରୁ ଏଇ ଓଡ଼ିଶା ମାଟିରେ ବା ସାରା ବିଶ୍ୱରେ ତାଙ୍କୁ ମଧ୍ୟ କଳିକି ଅବତାର କୁହାଯାଏ। ତେବେ ଉଭୟଙ୍କ ମଧ୍ୟରେ ସାମଞ୍ଜସ୍ୟ ହେଲା ଏଇଆ, ଜଣେ ହେଲେ ଅଚଳ ବିଗ୍ରହ କଳିକି ଅବତାର, ଆଉ ଜଣେ ହେଲେ ସଚଳ ବିଗ୍ରହ କଳିକି ଅବତାର। ଯାହା ବି ହେଉ, ମାଆଙ୍କ ଭାଷାରେ ମା କହନ୍ତି ଯେ ପ୍ରଭୁ ହିଁ ସବୁ ଯୁଗରେ ସବୁ ସମୟରେ ହିଁ ଏହି ବିଷୟରେ ଉପସ୍ଥିତ ଥିଲେ। ତାଙ୍କର ବିନା ଉପସ୍ଥିତିରେ ଏ ବିଷୟରେ କୌଣସି କାର୍ଯ୍ୟ ଘଟିନାହିଁ। ଏ କଥାକୁ ସହଜ ଭାବରେ କହିଲେ, ଟିକେ ଆଗରୁ ଯେଉଁ କହିଲେ ଯେଉଁ ଘନୀଭୂତ ଚେତନା ବାରମ୍ବାର ପୃଥିବୀକୁ ଅବତରଣ କରିଛି ପ୍ରଥମ ଅବତାରରୁ, ଅର୍ଥ ଗୋଟିଏ ମୁଷ୍ଟିମେୟ ଶକ୍ତିକୁ ନେଇ ସେ ଯେଉଁ ଆସନ୍ତି, କିଛି ଅଧିକ କିଛି ଅଧିକ ଏଭଳି ଦଶମ ଅବସ୍ଥାରେ ଯେଉଁ ଆସୁଛନ୍ତି, ଇଏ ସେହି ପରମ ଚେତନାଙ୍କର ଅଂଶ ବା ତାଙ୍କର ସାମର୍ଥ୍ୟ ବା ଶକ୍ତି। ତେଣୁ ସେଇଥିପାଇଁ ସେ କହୁଛନ୍ତି ଇଏ ହେଲେ ସେହି ଶକ୍ତି ଯାହା ସୃଷ୍ଟିର ଆବାହନ କାଳରୁ ହିଁ ଥିଲେ, ଆଉ ଅଛନ୍ତି, ଆଉ ରହିବେ ମଧ୍ୟ। ତା ଛଡ଼ା ମା ମଧ୍ୟ ଯେତେବେଳେ
ପ୍ରଭୁଙ୍କ ସହିତ ଆସିଛନ୍ତି। ଆମେ ଜାଣୁ ମାଆଙ୍କୁ ଯୁଗ୍ମ ଅବତାର, ମାଆ ଆଉ ପ୍ରଭୁଙ୍କୁ ଯୁଗ୍ମ ଅବତାର ଆମେ କହୁଁ, କାରଣ ମାଆ କହନ୍ତି ୱିଦାଉଟ୍ ହିମ୍ ଆଇ ଏକ୍ଜିଷ୍ଟ ନଟ୍, ୱିଦାଉଟ୍ ମି ହି ଇଜ୍ ଅନ୍ମାନିଫେଷ୍ଟ। ଅର୍ଥାତ୍ ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ପ୍ରକାଶ ବା ଅଭିବ୍ୟକ୍ତି ବି ନାହିଁ। ମାଆଙ୍କୁ ଆୟୁଧ କରି ଶ୍ରୀ ଅରବିନ୍ଦ ତାଙ୍କର କାର୍ଯ୍ୟ କରିଥାନ୍ତି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଏହି ଯେ ଏହି ସମୟରେ ହେବାକୁ ଥିବାରୁ ଏକ ସଙ୍ଗରେ ଦୁଇଟି ଅବତାର ଆସିଥିଲେ, ଜଣେ ପୁରୁଷ ଆଉ ଜଣେ ପ୍ରକୃତି, ଜଣେ ଶିବ ଆଉ ଜଣେ ଶକ୍ତି। ଜଣେ ଶକ୍ତି ଆନୟନ କରନ୍ତି, ଆଉ ଜଣେ ତାକୁ କାର୍ଯ୍ୟକାରୀ କରନ୍ତି। ଆମେ ସବୁ ଜାଣିଛୁ ମୀନ ଅବତାର ଠାରୁ ଅଦ୍ୟାବଧି ଯେତେ ଅବତାର ସବୁ ଆସିଛନ୍ତି, ସମସ୍ତେ ସବୁ ଅବତାରରେ ଯେଉଁ କାର୍ଯ୍ୟ ସବୁ କରିଯାଇଛନ୍ତି ସେଥିରେ ପରମ ନିଶ୍ଚିତ ଖୁସି ନଥିଲେ। କାରଣ ଏହି ସମୟରେ ଯେଉଁ ସମୟର ଡାକ, ଉନବିଂଶ ଶତାବ୍ଦୀ ପ୍ରଭୁଙ୍କର ଯେଉଁ ଆବିର୍ଭାବ, ସେହି ସମୟରେ ମଣିଷ ସମାଜ ଏତେ ଜଟିଳତା ଭିତରକୁ ପଶିଯାଇଥିଲା ଯାହାକୁ କି ହୁଏତ ଧ୍ୱଂସ କରିହେଇଥାନ୍ତା ବା ତାକୁ ଉଦ୍ଧାର କରିହେଇଥାନ୍ତା। ଏହିଭଳି ଏକ ସଙ୍କଟମୟ ପରିସ୍ଥିତିରେ ସନ୍ଧିକ୍ଷଣରେ ପ୍ରଭୁଙ୍କର ଆଉ ମାଆଙ୍କର ଆବିର୍ଭାବ ହୋଇଛି। ଯଦିଓ ଏହା ଆଗରୁ ଆମେ ସବୁ ଶୁଣିଛୁ ପଞ୍ଚସଖା ଯୁଗରୁ ବା ବିଭିନ୍ନ ସାଧୁ ଆଚାର୍ଯ୍ୟ ବିଭୂତି ଏମାନେ ମଣିଷ ସମାଜକୁ ବାରମ୍ବାର ସତର୍କ କରାଇଥିଲେ ଯେ ତୁମେମାନେ ମାନେ ସୁଧୁରି ଯାଅ ବା ସାବଧାନ ହୋଇଯାଅ ବା ନିଜକୁ ପରିବର୍ତ୍ତନ କର, ନଚେତ୍ ଅନେକ ପ୍ରକାରର ପ୍ରାକୃତିକ ଦୁର୍ଯୋଗ ଭିତରେ ଏ ପୃଥିବୀ ଧ୍ୱଂସ ହୋଇଯିବ, ନଷ୍ଟ ହୋଇଯିବ। ଏ କଥାକୁ ଆମେ ପ୍ରାୟ ଓଡ଼ିଶାର ଘରେ ଘରେ ସବୁ ଜାଣିଛୁ ବା ଓଡ଼ିଶା ବାହାରେ ମଧ୍ୟ ଅନେକ ଲୋକ ଏ ବିଷୟରେ ଜାଣିଛନ୍ତି ବା ଭାରତ ବାହାରେ ମଧ୍ୟ ଅନେକ ଲୋକ ଏ ବିଷୟରେ କଥା ହୁଅନ୍ତି ଯେ ସମୟ ଆସିବ ଯେତେବେଳେ ଏ ପୃଥିବୀ ନଷ୍ଟ ହୋଇଯିବ। ଏବେ ବି ଆମେ ବିଗ୍ ବ୍ୟାଙ୍ଗ ଥିଓରି ପାଖରୁ ଆରମ୍ଭ କରି ଦୁନିଆ ବୈଜ୍ଞାନିକ ସବୁ ହଟଚମଟ ଶୁଣିଛୁ ଯେମାନେ ପୃଥିବୀ ଧ୍ୱଂସ ହୋଇଯିବ ଧ୍ୱଂସ ହୋଇଯିବାର କଥା କହିଥିଲେ। କିନ୍ତୁ ଠିକ୍ ସେହିଭଳି ଏକ ସନ୍ଧିକ୍ଷଣ ଅବସ୍ଥାରେ ପ୍ରଭୁଙ୍କର ଆବିର୍ଭାବ, ତେଣୁ ସେ ଜଣେ ଅବତାର, କାରଣ ସେ ଆସିଛନ୍ତି ପୃଥିବୀକୁ ଧ୍ୱଂସ ନୁହେଁ, ସୃଷ୍ଟି ସର୍ଜନାକୁ ଆଉ ଥରେ ସଜାଡ଼ି ଦେବା, ନୂଆ ରୂପ ଦେବା, ରୂପାନ୍ତର କରିବା, ନୂଆ ଜଗତଟେ ଏଠି ପ୍ରତିଷ୍ଠା କରିବା, ଯାହାକୁ ଏଠି ଆମେ ଦିବ୍ୟ ଯୁଗ ବୋଲି କହିଲୁ। ତେବେ ଏ ଭିତରେ ମା ଆଉ କେତେଟା ବହୁତ କମ୍ ସମୟରେ ଯେହେତୁ ଅନେକ କଥା କହିବାକୁ ପଡ଼ୁଛି, ତେଣୁ ମା ଆଉ ଗୋଟେ କଥା କହୁଛନ୍ତି ଯେ ଶ୍ରୀ ଅରବିନ୍ଦ ସାଧାରଣ ଜଣେ ବ୍ୟକ୍ତି ନୁହନ୍ତି। ହୁ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ଶ୍ରୀ ଅରବିନ୍ଦ, ହି ଇଜ୍ ଏଜ୍ ଫାଷ୍ଟ ଏଜ୍ ୟୁନିଭର୍ସ। ଅର୍ଥାତ୍ ଶ୍ରୀ ଅରବିନ୍ଦ ଜଣେ ଯେ ତାଙ୍କୁ କେହି ସାଧାରଣ ଭାବରେ ବୁଝିପାରିବାନି, ସେ ଏଜ୍ ଫାଷ୍ଟ ଏଜ୍ ୟୁନିଭର୍ସ, ସେ ୟୁନିଭର୍ସ ଠାରୁ ମଧ୍ୟ ବିଶାଳ, ଏବଂ ହି ଇଜ୍ ଆଣ୍ଡ ହିଜ୍ ଟିଚିଂ ଇଜ୍ ଇନଫାନାଇଟ୍, ଏବଂ ତାଙ୍କର ଶିକ୍ଷା ମଧ୍ୟ ଅସୀମ। ଅର୍ଥ ସେ ବିଶ୍ୱ ଭଳି ବିଶାଳ ଏବଂ ତାଙ୍କ ଶିକ୍ଷା ଅସୀମ, କିଏ ତାଙ୍କୁ ବୁଝିପାରିବ? ଏହି ଅସୀମ କଥାରେ ତ ଅନେକ କଥା ଅଛି। ତେବେ ଯାହା ବି ହେଉ, ସଂକ୍ଷିପ୍ତ ସମୟ ଭିତରେ ଆମେ ଏବେ ଜାଣିବା ଯେ ଏହି ସମାଧି ବିଷୟରେ, ଯେ ଶ୍ରୀ ଅରବିନ୍ଦ ଏଇ ଯେଉଁ ସମାଧି ନେଲେ, ଏଇ ସମାଧି ଶବ୍ଦଟି ପ୍ରାୟ ଆମେ ଗାଁ ଗହଳିରେ ଘରେ ଘରେ ପରିଚିତ। ସାଧାରଣ ବ୍ୟକ୍ତିଟି ଦେହ ଛାଡ଼ିଦେଲେ ବା ଶରୀର ତ୍ୟାଗ କଲେ ଆମେ ତାକୁ ହୁଏତ ମାଟିରେ ପୋତି ଦେଉ, ପୋଡ଼ି ଦେଉ, ବା ତା ଉପରେ କୌଣସି ଏକ ସିମେଣ୍ଟରେ ଘର ଖଣ୍ଡେ କରିଦେଉ, ଯାହାକୁ କି ଆମେ ସମାଧି ବୋଲି କହୁ। ତେବେ ଭାରତୀୟ ଦର୍ଶନ ଶାସ୍ତ୍ରରେ ଟିକେ ଆଗରୁ ଯେମିତି କହୁଥିଲେ, ସାଧୁସନ୍ଥର ଦେଶ ଯେହେତୁ, ଏଠି ଧର୍ମ ଧାରଣାର କଥା ଅଛି, ଆଧ୍ୟାତ୍ମିକତାର କଥା ଅଛି। ଏଠି ଲୋକ ଯୋଗକୁ ବୁଝେ, ଜୀବନର ଏକ ଉର୍ଦ୍ଧ୍ୱକୁ ଯିବାର ଆବାହନ ସବୁବେଳେ ଏଇ ବ୍ୟକ୍ତି ଭିତରେ କେଉଁଠୁ ନା କେଉଁଠୁ ସେ ପାଏ, ହୁଏତ ଭିତରୁ ପାଇଛି, ବାହାରୁ ପାଇଛି। ଏଠୁ ଏଠି ବିଭିନ୍ନ ମଠ ମନ୍ଦିର ଆଉ ସବୁ ଧର୍ମସ୍ଥଳୀ ଅଛି, ଯେଉଁଠିକି ଆଚାର୍ଯ୍ୟ ପଣ୍ଡିତ ବା ଋଷି ସାଧୁ ସନ୍ଥମାନେ ସେଠି
ତାଙ୍କର କାର୍ଯ୍ୟ କରିଥାନ୍ତି ଏବଂ ଭାରତୀୟ ଜୀବନ ଦର୍ଶନରେ ମଧ୍ୟ ଗୃହସ୍ଥକୁ ଏକ ଆଶ୍ରମ ବୋଲି କୁହାଯାଇଛି, ଯେଉଁଠିକି ଯେ ଚାରି ଆଶ୍ରମର କାର୍ଯ୍ୟ ହୋଇଥାଏ। ଆମେ ଜାଣିଛୁ ସମସ୍ତେ ଯେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ତାପରେ ସନ୍ନ୍ୟାସ ଆଶ୍ରମ। ଏହି ଆଶ୍ରମର ଯେଉଁ ଶେଷ କଥାଟି, ଯେତେବେଳେ ଯେ ବ୍ୟକ୍ତି ସନ୍ନ୍ୟାସ ଆଶ୍ରମ ଅବସ୍ଥାରେ ପହଞ୍ଚେ ବା ତା'ର ବୟୋବୃଦ୍ଧ ବା ବୟସ ହୋଇଯାଇଥାଏ, ସେହି ସମୟରେ ସେ ଯେହେତୁ ଭଗବାନଙ୍କ ଲୟରେ ଥାଏ, ତେଣୁ ସେ ସମୟରେ ତା ଆଗରୁ ସେ ନିଜକୁ ପ୍ରସ୍ତୁତ କରୁଥାଏ। ଯେମିତି ଜଣେ ବ୍ୟକ୍ତି ରିଟାୟାର୍ଡ଼ ହେବା ଆଗରୁ ନିଜର ଫାଇଲ ପତ୍ରକୁ ସବୁ ସଜାଡ଼ି ଦେଇଥାଏ, ଅଫିସର କାର୍ଯ୍ୟକୁ ଯାହା ଯାହା ଦାୟିତ୍ୱ ଦିଆଯାଇଥିଲା ସେ ତା'ର ଉପର ଅଫିସର ବା ସରକାରକୁ ଦେବା ପାଇଁ ତା'ର ସବୁକିଛି କାର୍ଯ୍ୟକୁ ଠିକ୍ ଭାବରେ ସଜାଡ଼ି ଦେଇଥାଏ, ଯେମିତିକି ତା'ର ରିଟାୟାର୍ଡ଼ ପରେ ପେନ୍ସନ୍ଟି ଠିକ୍ ମିଳିବ। ଠିକ୍ ସେମିତି ସଚେତନ ବ୍ୟକ୍ତିଟି ଦେହ ତ୍ୟାଗ କରିବା ଆଗରୁ, ଯେହେତୁ ସେ ଜାଣିସାରିଛି ଏ ପୃଥିବୀ ମୋହ ମାୟାଗ୍ରସ୍ତ ପୃଥିବୀ, ଏଠି ରହିବା ଆଦୌ ଭଲ କଥା ନୁହଁ, ଏଠି କେବେ ବି ଯେ ଏଇ ପାପ ପଙ୍କିଳ ପୃଥିବୀରେ ଚିରସ୍ଥାୟୀ ବଞ୍ଚି ହେବନି, ଏବଂ ତେଣୁ ଦେହକୁ ସେ ଛାଡ଼ି ଦେଇ ତାକୁ ଯିବାକୁ ପଡ଼ିବ, ଏବଂ ତା ପାଖରେ ଥିବା ଯେଉଁ ଚେତନା, ଯେଉଁ ଆତ୍ମା, ସେ ହିଁ ତା'ର ସର୍ବେସର୍ବା, ତାହା ହିଁ ମୁଖ୍ୟ। ତେଣୁ ସେ ଯେତେବେଳେ ଦେହ ଛାଡ଼େ, ସେଇଠି ସେ ଲୟାଙ୍ଗ ଯୋଗରେ ରହି ଦେହ ଛାଡ଼େ। ଆମେ ଅନେକ ଗାଁ ଗହଳିରେ ଏକଥା ଶୁଣିଛୁ, ଆମେ ବି ପୂଜ୍ୟ ବାବାଜୀ ମହାରାଜଙ୍କ ବାପାଙ୍କ ବିଷୟରେ ଶୁଣିଛୁ, ସେ କେମିତି ଦେହ ଛାଡ଼ିବା ଆଗରୁ ତାଙ୍କ ବଡ଼ ପୁଅକୁ ଡାକି ବିଭିନ୍ନ କଥା କହିଯାଇଥିଲେ, ଏଭିନି ବାବାଜୀ ମହାରାଜଙ୍କ ବିଷୟରେ ମଧ୍ୟ କହିଯାଇଥିଲେ। ସେମିତି ଯେ ଅନେକ, ମୁଁ ବି ମୋର ଜଣେ ଗୁରୁ ଥିଲେ ଆଗରୁ, ସେ ବି କହନ୍ତି ତାଙ୍କ ବାପା ସେମିତି ଯେ ତାଙ୍କ ପୁଅମାନଙ୍କୁ ଡାକି କହିଥିଲେ ଅମକ ଦିନ ମୁଁ ଯିବି। ଏମିତି ଅନେକ କାହାଣୀ ଆମ ଏପଟେ ଅଛି, ଆପଣମାନେ ବି ସବୁ ଜାଣିଥିବେ। ବା ଏହା ଛଡ଼ା ମଧ୍ୟ ସନ୍ଥ ସାଧୁ ମହାପୁରୁଷମାନେ ମଧ୍ୟ ସେମିତି ଅଛି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା କୁହନ୍ତୁ, ରାମକୃଷ୍ଣ ପରମହଂସ କଥା ବା ହେଉଛି କବୀର ନାନଙ୍କ କଥା କୁହନ୍ତୁ, ଶ୍ରୀଚରଣ ଦେବଙ୍କ କଥା କୁହନ୍ତୁ, ବହୁତ ମହାନ ଋଷି ସନ୍ଥ ଥିଲେ, ଯେମାନେ କି ସେମାନେ ମଧ୍ୟ ଏଇ ନିଜେ ନିଜ ଦେହକୁ ଛାଡ଼ି ଯିବା ଆଗରୁ ସବୁ ଜାଣିପାରୁଥିଲେ, ଏବଂ ସେଇ ଯେଉଁ ଦେହକୁ ଛାଡ଼ି ଯାଉଥିଲେ ସେଇଟା ହିଁ ଥିଲା ସମାଧି, ଅର୍ଥ ନିଜକୁ ନିଜେ ଅନ୍ତର୍ହିତ ହୋଇଯିବା, ନିଜ ଦେହକୁ ଛାଡ଼ିଯିବା। ଏହା ଆମ ଯୋଗରେ ଅଛି, ଅଷ୍ଟାଙ୍ଗ ଯୋଗରେ ସମାଧି ବୋଲି ଗୋଟେ ଅବସ୍ଥା ଅଛି, ଯେଉଁଠି ସାଧୁ ସନ୍ଥମାନେ ଏଇଠୁ ମୁଖ୍ୟ ନିର୍ବାଣ କୈବଲ୍ୟ ବା ବୈକୁଣ୍ଠ ଏଇଭଳି ଏକ ମନୋବୃତ୍ତିରେ ଦେହକୁ ଛାଡ଼ି ଚାଲିଯାଆନ୍ତି। ଏ ଥିଲା ସାଧାରଣ ସମାଧିର କଥା, କିନ୍ତୁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ କଥା ଆସିବ ବା ଶ୍ରୀରାମଙ୍କ କଥା ଆସିବ, ଶ୍ରୀକୃଷ୍ଣଙ୍କ କଥା ଆସିବ, ସେଇଠି ଆଉ ଆମେ ଖାଲି ସମାଧି କହିପାରିବାନି, ତାଙ୍କୁ ଆମେ ମହାସମାଧି ଭାବରେ ନେଇପାରିବା। କାରଣ ଏଇ ମହାନ ଆତ୍ମାମାନେ, ମହାନ ଶକ୍ତିମାନେ, ମହାନ ଅବତାରମାନେ ନୂଆ ନୂଆ କାମ କରିବା ପାଇଁ ନୂଆ ନୂଆ ଯୋଜନା ନେଇ, ଯେମିତି କଳ୍ପତରୁ ଭାଇ ବାରମ୍ବାର ସେଦିନ ଯେ କହୁଥାନ୍ତି ଯେ ଭଗବାନ ବା ଶ୍ରୀ ଅରବିନ୍ଦ ସବୁବେଳେ ଗୋଟେ ସ୍ୱତନ୍ତ୍ର ନକ୍ସା ନେଇ ଆସିଥିଲେ, ସ୍ୱତନ୍ତ୍ର ଯୋଜନା ନେଇ ଆସିଥିଲେ, ସେଇ ଯୋଜନା ଅନୁସାରେ ସେ ଯେମିତି ଆସିଥାନ୍ତି ସେମିତି ତାଙ୍କ ଦେହତ୍ୟାଗଟି ମଧ୍ୟ ସ୍ୱତନ୍ତ୍ର ଯୋଜନାଭୁକ୍ତ ହୋଇଥାଏ, ଏବଂ ତାଙ୍କର ଏଇ ସଂସାର ଛାଡ଼ିବା ଏକ ସଂସାରକୁ ତ୍ୱରାନ୍ୱିତ ପ୍ରକ୍ରିୟା ଉଦ୍ଦେଶ୍ୟରେ ହିଁ କରିଥାନ୍ତି, ସଂସାରକୁ ଆଗକୁ ଦ୍ୱିପଦ ନେବା ପାଇଁ କରିଥାନ୍ତି, ଏକଥା ଆମେ ସବୁ ଜାଣିଛୁ। ଏମିତି ଆମେ ଛୋଟ କଥାଟେ କେତେଟି କହିପାରିବା, ଯେମିତି ଗୋଟେ ଧରନ୍ତୁ କ୍ରିକେଟ ଖେଳ ହେଉଛି, ବେଳେବେଳେ ଆମେ ଦେଖୁ ବହୁତ ରନ୍ ଯେତେବେଳେ ଟାର୍ଗେଟ୍ ଥିବ, କୌଣସି ଦଳର ଖେଳାଳି କ'ଣ କରେ, ଯେତେ ଭଲ ଖେଳାଳି ହୋଇଥିବ ସେ ଆଉ ଧୈର୍ଯ୍ୟ ଧରି ଖେଳେନି ବା ନିଜ ରନ୍ ବା ନିଜର ଯେଉଁ କ୍ୟାରିୟରକୁ ଦେଖେନି, ସେଇଠି ସେ ଲମ୍ବା ଲମ୍ବା ସଟ୍ ମାରି ଖେଳେ। କାରଣ ସେ ଜାଣେ ସେ ଯଦି ଏତେ ବଡ଼ ସ୍କୋରକୁ ନିଜ ମୁଣ୍ଡକୁ ନ ନେଉଛି ବା ଦାୟିତ୍ୱବୋଧକୁ ନ ନେଉଛି, ତାହେଲେ ଦଳ ହାରିଯିବ। ତେଣୁ ଦଳ ହାରିଯିବ ଏଇଟା କେବେ ସହିପାରିବେନି ବ୍ୟକ୍ତି ବା ଦେଶ, ବା ସିଏ ବି ସହିପାରିବନି। ତେଣୁ ସାମଗ୍ରିକତାର ସ୍ୱାର୍ଥକୁ ଲକ୍ଷ୍ୟ ରଖି ସେମାନେ ବଡ଼ ବଡ଼ ସଟ୍ ଖେଳନ୍ତି ଏବଂ ବହୁତ ରନ୍ ସଂଗ୍ରହ କରନ୍ତି, ଶେଷକୁ ଦଳ
ଯଦି ଜିତିଯାଏ ବେଳେବେଳେ ସେମାନେ କିନ୍ତୁ ବଡ଼ ବଡ଼ ସ୍କୋର କରିବାରୁ ବଞ୍ଚିତ ହୋଇଯାଆନ୍ତି। ଦେଖାଯାଏ ଅନେକ 100 ରନ୍ କରିବା ଆଗରୁ ବଡ଼ ବଡ଼ ଆମର ଦେଶର ଖେଳାଳି ବା ଅନ୍ୟ ଦେଶର ମଧ୍ୟ ଅଛନ୍ତି, ସେମାନେ ନିଜର ରେକର୍ଡ଼କୁ ବରଂ ନଷ୍ଟ କରିଦିଅନ୍ତି ବା ଚାହାନ୍ତିନି, କିନ୍ତୁ ବଡ଼ ରନ୍ କରି ବା କିଛି ବଡ଼ ଗୋଟେ ରନ୍ ସଞ୍ଚୟ କରି ଦଳକୁ ତାକତ୍ ଦିଅନ୍ତି ବା ଶକ୍ତି ପ୍ରଦାନ କରନ୍ତି, ଆଗକୁ ଆଗେଇବାର ସୁଯୋଗଟେ ଦିଅନ୍ତି। ଏଇମାନେ ସତରେ ଯେଉଁମାନଙ୍କୁ ଆମେ ଫୋର୍ ରନର୍ସ କହିବା, ଏମାନେ ଅଧିକ ଯେ ଯୋଗ୍ୟ ବ୍ୟକ୍ତି ବା ଯୋଗ୍ୟ ଆଧାର ବା ଏମାନେ ହିଁ ପ୍ରକୃତରେ ଅବତାର, ଏବଂ ଏଇମାନେ ହିଁ ଯେତେବେଳେ ସମାଧି ନିଅନ୍ତି, ସେମାନେ ସମାଧିର ଅର୍ଥ ଆମେ ବୁଝିବାନି ଯେ ଯେମିତି ଆମେ କହୁଥିଲେ ମାଟିରେ ପୋତିଦେବା, ଏଇଟା ବଡ଼ କଥା ନୁହଁ। ସେ ଦେହରୁ ଚେତନାକୁ ଅପସାରଣ କରିବା ଏବଂ ସୂକ୍ଷ୍ମରେ ରହି ଶକ୍ତି ଏର ସହ ଆଢ଼ୁଆଳରେ ରହି କାର୍ଯ୍ୟ କରିବା ଏବଂ ଅଦୃଶ୍ୟରେ ରହି ସବୁ କାର୍ଯ୍ୟକୁ ତୁଲେଇବା ବା ବିଶାଳ ଅସୀମ ଲକ୍ଷ୍ୟ ଦିଗରେ ସବୁକୁ ତ୍ୱରାନ୍ୱିତ କରିବା, ଆଗେଇ ନେବା, ଏହା ହେଲା ପ୍ରକୃତ ସମାଧିର ଗୋଟିଏ ଅର୍ଥ। ଆମେ ସାଧାରଣ ଭାବରେ ଏମିତି କହିଥାଉଁ ଯେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିପାରେ, ଏଇଟା ଗୋଟେ ସତ କଥା। କାରଣ ଆମେ ଯେତେବେଳେ କିଛି ଅଧିକ ପାଉ ପାଇବାକୁ ଚାହୁଁ ଆମକୁ କିଛି ବଳିଦାନ ଦେଇତେ ପଡ଼େ, ହେଲା, ଆଉ କିଛି ମଧ୍ୟ ତ୍ୟାଗ କରିବାକୁ ପଡ଼ିପାରେ। ତେବେ ଶ୍ରୀ ଅରବିନ୍ଦଙ୍କର ଏଇ ବଳିଦାନ, ଏଇ ଆତ୍ମତ୍ୟାଗ ବା ଏଇ ଆତ୍ମୋତ୍ସର୍ଗ ଯେ ତାଙ୍କ ନିଜ ସ୍ୱାର୍ଥ ପାଇଁ ନଥିଲା, ଏହା ସମଗ୍ର ବିଶ୍ୱ ପାଇଁ ଥିଲା, ସମଗ୍ର ମାନବ ଜାତି ପାଇଁ ଥିଲା ବା ସମଗ୍ର ସଂସାର ପାଇଁ ଥିଲା। ତେଣୁ ସେ ଯେତେବେଳେ ଅଧିମାନସ ସିଦ୍ଧି କରିସାରିଥିଲେ, ସେ ଲକ୍ଷ୍ୟ କଲେ ଯେ ଯେଉଁ ପରିବର୍ତ୍ତନ ସେ ପୃଥିବୀର ଆଣିବାକୁ ଚାହୁଁଛନ୍ତି, ଯେଉଁ ବିଶ୍ୱଲୀଳାରେ ସେ ଅବତୀର୍ଣ୍ଣ ହୋଇଛନ୍ତି, ଯେଉଁଠିକି କେବଳ ଅଜ୍ଞାନତା, ଅବିଦ୍ୟା, ଅନ୍ଧକାରତ୍ୱ, ଅହଂକାର, ଛଳନା ପୁରି ରହିଛି, ତାକୁ ସମୂଳେ ରୂପାନ୍ତର କରିବା ପାଇଁ ଯେଉଁ ଶକ୍ତି ବା ଯେଉଁ ସାମର୍ଥ୍ୟ ଆବଶ୍ୟକ, ସେ ହେଲା ଅତିମାନସ ଶକ୍ତି। ତେଣୁ ତାର ବିନା ସହାୟତାରେ ଇଏ ସଂସାରକୁ କେବେ ବି ବଦଳି ହେବ ନାହିଁ। ତେଣୁ ସେ ଏଇଥିପାଇଁ ହିଁ ନିଜକୁ ନିଜେ ଚେଷ୍ଟା କରିଥିଲେ, ନିଜ ସ୍ୱଦେହରେ ଥାଇ ତାକୁ ଅବତରଣ କରାଇ କାର୍ଯ୍ୟକାରୀ କରିବେ, କିନ୍ତୁ ବାରମ୍ବାର ସେ ଦେଖିଲେ ସେ ଶକ୍ତି ଆସୁଛି, ଛୁଇଁକି ଚାଲିଯାଉଛି ଏବଂ ସେ ତିଷ୍ଠି ପାରୁନି ବା ରହୁନି। ତେଣୁ ସେ ତାପରେ ମନସ୍ଥ କରିଛନ୍ତି ଯେ ନା, ତାଙ୍କୁ ହିଁ ଯିବାକୁ ପଡ଼ିବ, ଏବଂ ସେଇ ଯିବାର ଉଦ୍ଦେଶ୍ୟ ହେଲା ସେ ଶକ୍ତିକୁ ସେ ଧାରଣ କରିବେ। ଯେମିତି ଗୋଟେ 20 ବା 50 ତାଲା ବା 100 ତାଲା ବିଲ୍ଡିଂ ପାଇଁ ଗୋଟେ ଆମର ବଡ଼ ଅଛି ତାକଦବାନ ଗୋଟେ ଯେଉଁ କ'ଣ କହନ୍ତି ଏଇଟା ବ୍ୟାକ୍ଗ୍ରାଉଣ୍ଡଟାକୁ ଦରକାର, ଯେଉଁ ଦରକାର ସେଇ ବ୍ୟାକ୍ଗ୍ରାଉଣ୍ଡଟା ସେ ହିଁ ତିଆରି କଲେ, ସେ ନିଜେ ନିଜକୁ ବଳି ଦେଲେ ଏବଂ ସେଇ ବ୍ୟାକ୍ଗ୍ରାଉଣ୍ଡ ସେ ନିଜେ ତିଆରି କଲେ। ଏବଂ ଯେତେବେଳେ ସେ ମାଆଙ୍କୁ ଏକଥା କହିଛନ୍ତି, ମା କହିଲେ ନା ମୁଁ ବରଂ ଯିବି, ଆପଣ କାହିଁକି ଯିବେ, କିନ୍ତୁ ପ୍ରଭୁ ତାଙ୍କୁ କହିଛନ୍ତି ନା ତୁମ ଶରୀର ହିଁ ଏହା ପାଇଁ ଉପଯୁକ୍ତ ଆଧାର, ଯିଏକି ସେଇ ଶକ୍ତିକୁ ଆସିଲା ପରେ କାର୍ଯ୍ୟକାରୀ କରିପାରିବେ, କାରଣ ତୁମେ ତ ହେଲ କାର୍ଯ୍ୟକାରିଣୀ ଶକ୍ତି, ଆଉ ତୁମେ ଯଦି ଚାଲି ତୁମେ ଅଧିକ ସାମର୍ଥ୍ୟବାନ ଅଛ ମୋ ଠାରୁ। ଆଉ ଶ୍ରୀମନ୍ତ କହନ୍ତି ମୁଁ ଯେମିତି ଏଇ ଯୋଗ ପାଇଁ ପଛ ଗେଟ୍ ବାଟେ ଆସିଛି, ଆଉ ମା ଆସିଛନ୍ତି ଆଗ ଗେଟ୍ ବାଟେ। ତେଣୁ ଆବାଲ୍ୟରୁ ମା ଯେହେତୁ ଯୋଗ ସାଧନା କରୁଥିଲେ, ତାଙ୍କ ଭିତରେ ଏଇଭଳି କାର୍ଯ୍ୟ କରିବାକୁ ଯଥେଷ୍ଟ ସମ୍ଭାବନା ଥିଲା, ସାମର୍ଥ୍ୟ ଥିଲା ଏବଂ ସେ ମଧ୍ୟ ଅଧିକ ଯୋଗ୍ୟ ଥିଲେ। ତେଣୁ ଏଇ ବିରାଟ କାର୍ଯ୍ୟ ପାଇଁ ବଳିଦାନ ଦେବା ପାଇଁ ପ୍ରଭୁ ସ୍ଥିର କଲେ। ବେଳେବେଳେ ଆମେ ଶୁଣିଛେ ବା କୁହାଯାଏ ଯେ କୁଆଡ଼େ ଶ୍ରୀ ଅରବିନ୍ଦ ମାଆଙ୍କ ଅଲକ୍ଷ୍ୟରେ ଏଇ କାର୍ଯ୍ୟକୁ କରୁଥାନ୍ତି ଏବଂ ନିଜକୁ ଅପସାରଣ କରିବା ପାଇଁ ସବୁବେଳେ ଯେମିତି ସେ ଚେଷ୍ଟା କରୁଥିଲେ, ଏଇ ଶ୍ରୀ ଅରବିନ୍ଦ ଏଇ ଅପସାରଣ ଆଗରୁ ଯେ ନିଜକୁ ଅନେକ ଥର ଯେ କେମିତି ରୋଗାକ୍ରାନ୍ତ ହୋଇଛନ୍ତି ପୁଣି ନିଜକୁ ଭଲ କରିଛନ୍ତି, ଏଇଟା ଆମେ ସବୁ ଜାଣିଛୁ ଶୁଣିଛୁ। ଡକ୍ଟର ସନ୍ୟାଲ କେମିତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲେ, ଅନ୍ୟ ମାନେ କେମିତି ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଆପଣ କାହିଁକି ନିଜକୁ ନିଜ ଯୋଗ ଶକ୍ତିରେ ଭଲ କରୁନାହାନ୍ତି, ସେ କେମିତି ମନା କରିଛନ୍ତି, ଅର୍ଥାତ୍ ତାଙ୍କର ସେ ଜାଣିସାରିଥିଲେ ଏ କାର୍ଯ୍ୟ କ'ଣ ପାଇଁ ସେ କରୁଛନ୍ତି।
ଯେ ଯେମିତି ସେ ଉତ୍ତର ଦେଇଥିଲେ ଯେ ତୁମେମାନେ ବୁଝିପାରିବନି ମୁଁ କ'ଣ ପାଇଁ ଏ କଥା କରୁଛି, କାରଣ ସେ ସାମର୍ଥ୍ୟଟି ଆମର ନାହିଁ। ଆମେ ଯେଉଁ ଆଲୋଚନା କରୁଛୁ ବା କଥା ହେଉଛୁ ବା ଯେଉଁ ସାଧକମାନେ ସେତେବେଳେ ଥିଲେ ସେମାନେ ପ୍ରଭୁ ତାଙ୍କୁ ଜାଣିଥିଲେ, ଏମାନଙ୍କର ସାମର୍ଥ୍ୟ କେତେ, ମନର କେତେ ଊର୍ଦ୍ଧ୍ୱରେ, କେତେ ଊର୍ଦ୍ଧ୍ୱରେ ଏ ଅତିମାନସ ଶକ୍ତି, ଯାହାକୁ ଧାରଣ କରିବା ଏବଂ କ୍ରିୟାଶୀଳ କରିବା କେତେ କଷ୍ଟକର କଥା। କୁହାଯାଏ ଯେଉଁ ନ୍ୟୁଟନ ଯେଉଁ ଏତେ ବଡ଼ ବୈଜ୍ଞାନିକ ଥିଲେ, ସେ କୁଆଡ଼େ ଏଇ ମନଶକ୍ତିର ପାଞ୍ଚ ନା ଦୁଇ ଭାଗ ନା କ'ଣ ସେ କ୍ରିୟାଶୀଳ କରିପାରିଥିଲେ। ସେମିତି ସ୍ୱାମୀ ବିବେକାନନ୍ଦ କୁଆଡ଼େ 14 ଭାଗ ମାନସ ଶକ୍ତିର ସାମର୍ଥ୍ୟକୁ ବିନିଯୋଗ କରିପାରିଥିଲେ, ଆଉ ପ୍ରଭୁ ଶ୍ରୀ ଅରବିନ୍ଦ କୁଆଡ଼େ 41% ସେଇ ସାମର୍ଥ୍ୟକୁ ବ୍ୟବହାର କରି ଏଇ ଶକ୍ତିଟି ଆଣିଥିଲେ। ତାହେଲେ ଚିନ୍ତା କରିବା ଏଇଠି, ଯଦି 100% ଆମେ ସେ ତାକୁ ବ୍ୟବହାର କରିବା, ତାହେଲେ ସେ କେତେ ବଡ଼ ବିଶ୍ୱ ନୂତନ ଏକ ଜଗତ ତିଆରି ନ ହେବ, ଯେଉଁ ଦିବ୍ୟ ଜଗତ କଥା କହୁଛୁ, ସେଇ ଦିବ୍ୟ ଜଗତ ଏଇଭଳି ଏକ ଅବସ୍ଥାକୁ ଆମକୁ ଯିବାକୁ ପଡ଼ିବ। ଆମେ ସମସ୍ତେ ଏଥିରେ ସହଯୋଗ ହେଲେ ଏ କାମ ନିଶ୍ଚିତ ହୋଇପାରିବ। ଯେହେତୁ ପୃଥିବୀର ପାର୍ଥିବ ଚେତନା ଏସବୁ ଗ୍ରହଣ କରିପାରୁନଥିଲା, ଶ୍ରୀବରିନ୍ଦ ମାଆଙ୍କର ବହୁତ ତଥ୍ୟ ତାଙ୍କର କାର୍ଯ୍ୟାବଳୀକୁ ଏଇ ଆଶ୍ରମରେ ସେ ସମୟରେ ଥିବା ସାଧକ ସାଧିକା ବା ତାଙ୍କୁ ଦେଖା କରିବାକୁ ଯାଉଥିବା ବା ସମଗ୍ର ବିଶ୍ୱ କେବେ ଗ୍ରହଣ କରିପାରୁନଥିଲେ, କେବେ ଜାଣିପାରୁନଥିଲେ। ଏପରିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା ଆମେ ସବୁ ଶୁଣିଛୁ, କିପରି ସମସ୍ତେ ମା ଶ୍ରୀମନ୍ଦଙ୍କ ବିରୁଦ୍ଧାଚରଣ କରୁଥିଲେ। ତେଣୁ ଆମେ ଯୌଗିକ କଥା ଇଏ, ଯୋଗର କଥା ଇଏ, ଆମେ ସାଧାରଣ ଘରମାନଙ୍କରେ ଦେଖିଛୁ ଗୋଟିଏ କଥାରେ ଆମେ କେମିତି ମତାନ୍ତର ମନାନ୍ତର ହୁଏ, ଆଉ ଶେଷରେ ଗଣ୍ଡଗୋଳ ଲାଗେ, କୌଣସି କାର୍ଯ୍ୟ ମାନେ ଠିକ୍ ଭାବରେ ହେଇପାରେନି, ଅଧାପନ୍ତରିଆ ରୁହେ। ଠିକ୍ ସେମିତି କଥା, ଇଏ ତ ସାଧାରଣ ଚେତନାରେ ଥାଇକି ସାଧାରଣ କଥାଟିକି ଆମେ ବୁଝିପାରୁନୁ। ତେଣୁ ସାଧାରଣ ଚେତନାରେ ଥାଇକି ଆମେ ଏଭଳି ଏକ ଯୌଗିକ ଚେତନାକୁ କେମିତି ବୁଝିପାରିବା? ତେଣୁ ଯେଉଁ ମହାନ ଅବତାର ଆସିଥିଲେ ସେ ଦେଖିଲେ ତାଙ୍କୁ ହିଁ ସବୁ କରିବାକୁ ପଡ଼ିବ। ତେଣୁ ସେ ଆମରିମାନଙ୍କ ପାଇଁ ଠିକ୍ ଦଧିଚିଙ୍କ ଭଳି ନିଜକୁ ପୁରା ଉତ୍ସର୍ଗ କରିଦେଲେ, ମାନେ ଭଗୀରଥଙ୍କ ଭଳି ନିଜକୁ ମଧ୍ୟ ସେ ପୁରା ଦେଇଦେଲେ, ବା ଶିବଙ୍କ ଭଳି ନିଜକୁ ମଧ୍ୟ ସେ ହଳାହଳ ବିଷପାନ କଲେ। ସକ୍ରେଟିସ୍ ମଧ୍ୟ ଏମିତି କରିଥିଲେ। ଆମେ ଏମିତି ବି ଛୋଟ ଛୋଟ ଉଦାହରଣ ନେଇପାରିବା, ବହୁତ ସ୍ୱାଧୀନ ସଂଗ୍ରାମୀମାନେ ମଧ୍ୟ ଏମିତି ଅବସ୍ଥାରେ ଥିଲେ, ସେମାନେ ତାଙ୍କ ଜୀବନକୁ ମଧ୍ୟ ଏଇ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଆଉ ଏମିତି ଅନେକ କଥା ଯାହା ବି ହେଉ। ତେବେ ତାପରେ ଦେଖିବା ଆମେ ଏବେ ଯେଉଁ ଦିବ୍ୟଯୁଗ ସ୍ଥାପନ କଥା କୁହାଯାଉଛି, ଏ ଦିବ୍ୟଯୁଗ ସ୍ଥାପନ କ'ଣ? ମାଆ କହୁଛନ୍ତି ଏଇ ଦିବ୍ୟଯୁଗର ଅନ୍ୟ ନାମ ଆଲୋକର ଯୁଗ। ଆଲୋକ ଏଠି ହିଁ କେବଳ ପରିଚାଳନା କରିବ ସମଗ୍ର ଜଗତକୁ, ଅର୍ଥ ଜ୍ଞାନ ଆଲୋକ, ଏଇ ଯେଉଁ ଚୈତ୍ୟାଲୋକ, ଚୈତ୍ୟର ଆତ୍ମ, ଚୈତ୍ୟର ଆଲୋକ ଆମକୁ ପରିଚାଳିତ କରିବ। ଆମେ ଯେଉଁ ଅଦ୍ୟାବଧି ସୂକ୍ଷ୍ମର କଥା କହୁଛୁ, ଯେଉଁ ସ୍ଥୂଳର କଥା କହୁଛୁ, ସୂକ୍ଷ୍ମ ସ୍ଥୂଳ ଭିତରେ ତଫାତ୍ ହେଲା ଯେ ଯେଉଁମାନେ ଇନ୍ଦ୍ରିୟ ଜନିତ ଜୀବନଯାପନ ଆମେ କରୁଛୁ, ସାଧାରଣତଃ ଆମେ ଏଇ ସ୍ଥୂଳ ଚେତନାରେ ସବୁ ବଞ୍ଚୁ, ସ୍ଥୂଳର କଥାକୁ ବେଶୀ ଗ୍ରହଣ କରୁ, ଆଉ ସୂକ୍ଷ୍ମର କଥା ସେତେବେଳେ ଗ୍ରହଣ କରିପାରିବୁ ଯେତେବେଳେ ଆମେ ଇନ୍ଦ୍ରିୟାତୀତ ଜୀବନ ଗ୍ରହଣ କରିବୁ। ଆମେ ଏବେ ବି ଇନ୍ଦ୍ରିୟାତୀତ ଜୀବନଟେ ଗ୍ରହଣ କରିବାକୁ ସ୍ୱପ୍ନ ଭଳି ଲାଗୁଛି, କାରଣ ଏଇ ଅନେକ ଦିନ ପାଠଚକ୍ର ପରେ ବି ଆମେ ଦେଖୁଛୁ ଏବେ ବି ମା ଶ୍ରୀମନ୍ଦଙ୍କ କଥାକୁ ଆମେ ଠିକ୍ ଭାବରେ ଗ୍ରହଣ କରିପାରୁନୁ, ଘରେ ଘରେ ବା ବ୍ୟକ୍ତି ବ୍ୟକ୍ତି ଭିତରେ ଏବେ ବି ପୂର୍ଣ୍ଣାଙ୍ଗ ଶିକ୍ଷାରେ ଉପଯୁକ୍ତ ଢଙ୍ଗରେ ପଢ଼ାଯାଉନି, କୃଷିକୁ ଉପଯୁକ୍ତ ଭାବରେ କରାଯାଉନି, ବା ଯାବତୀୟ ଯେଉଁ ବ୍ୟବସ୍ଥା ଅଛି ଯାହା ଆଧାରରେ ଆମେ ବଞ୍ଚୁ, କୌଣସି ବ୍ୟବସ୍ଥା ଏଇ ଆଧାରରେ ଚାଲୁନି। ତେଣୁ ସେଇଥିପାଇଁ ଆଜ୍ଞା, ହଁ ହଁ ଆଉ କେତେ 2 ମିନିଟ୍ ତ, ଆଉ 2 ମିନିଟ୍, 4 ମିନିଟ୍, ହଉ ଠିକ୍ ଅଛି, ହଉ ଠିକ୍ ଅଛି, ଠିକ୍ ଅଛି, ହଉ। ତେବେ ଏଇ ଯେଉଁ ପୃଥିବୀର ଅବସ୍ଥା, ଇନ୍ଦ୍ରିୟ ଜନିତ ଜୀବନ ହେତୁ ଆମେ ଦୁଃଖ ଯନ୍ତ୍ରଣା କଷ୍ଟରେ ରହୁଛୁ, ବହୁ ସମସ୍ୟାରେ ସମ୍ମୁଖୀନ ହେଉଛୁ। ତେବେ ଶ୍ରୀମନ୍ଦ କହୁଛନ୍ତି ଯେତେ ସମସ୍ୟା ଥାଉ, କହୁଛନ୍ତି ହ୍ୱେଦର ଆଇ ଲିଭ୍ ଅର୍ ଡାଏ ଆଇ ଏମ୍ ଅଲୱେଜ୍, କହୁଛନ୍ତି ମୁଁ ସବୁବେଳେ ଏଇଠି ଅଛି, ଏଇଠି ଅଛି, ମୋତେ ଯଦି ପ୍ରାର୍ଥନା କରିବ କହିବ, ମା ବି ମାଆଙ୍କୁ ପ୍ରାର୍ଥନା କରିବ, ଏ କଥା ସେ କହିଛନ୍ତି। ପୁଣି କହୁଛନ୍ତି ୟୋର୍ ପ୍ରୋବ୍ଲେମ୍ ମାଇଟ୍ ବି ଏଜ୍ ବିଗ୍ ଏଜ୍ ସିପ୍, ବଟ୍ ଗଡ୍ ୱିଲ୍ ଗିଭ୍ ୟୁ ସଲ୍ୟୁସନ୍ ଏଜ୍ ୱାଇଡ୍ ଏଜ୍ ଓସନ୍। ଏଇଠୁ ବୁଝିପାରୁଥିବା ଆମର ସମସ୍ୟା ଜାହାଜ ଭଳି ହେନେ ପ୍ରଭୁଙ୍କର ସମାଧାନ ସମୁଦ୍ର ଭଳି ଅଛି। ତେଣୁ ଏଇ କଥା ପରେ ଯେତେବେଳେ ସେ ସମାଧି
ହୋଇଛନ୍ତି ଏବଂ ତାପରେ ମା ସେ ଦାୟିତ୍ୱ ସବୁ ନେଇଛନ୍ତି ଆଉ ଏବଂ ସେ ଦାୟିତ୍ୱ ପରେ ଯେ ନୂଆ ବିଶ୍ୱର ଯେଉଁ କଳ୍ପନା ପ୍ରଭୁ କରିଥିଲେ ତାର କାର୍ଯ୍ୟ ଏବେ ପଣ୍ଡିଚେରୀ ଶ୍ରୀରଞ୍ଜ ଆଶ୍ରମରେ ଚାଲିଛି ଏବଂ ଆଉ ଏକ ଅନୁଷ୍ଠାନ ଭାବରେ ଦିବ୍ୟ ଯୁଗ ସ୍ଥାପନ ପାଇଁ ଅନେକ ବିଶ୍ୱର ନାଗରିକମାନଙ୍କୁ ନେଇ ଅରଭିଲ ପ୍ରତିଷ୍ଠା ହୋଇଛି ଯେଉଁଠିକି ଯେ ପ୍ରଭୁଙ୍କର କାର୍ଯ୍ୟ ଚାଲିଛି ଏବଂ ବହୁତ ଆଡ଼ୁ ଲୋକ ଆସି ଏଠି ମିଶିକି ବହୁତ କଥା କରୁଛନ୍ତି। ଯାହା ବି ହଉ ଆଉ ସେଇଠି ମୁଁ ଖାଲି ଆଉ ଗୋଟେ ମେସେଜ୍ ଦେବି ଯେ ଟୁ ରେଜ୍ ଦି ୱାର୍ଲଡ ଟୁ ଗଡ୍ ଇନ୍ ଡେଥଲେସ୍ ଲାଇଟ୍ ଟୁ ବ୍ରିଙ୍ଗ ଗଡ୍ ଡାଉନ୍ ଟୁ ୱାର୍ଲଡ ଅନ୍ ଆର୍ଥ ୱି କମ୍ ଟୁ ବି ଚେଞ୍ଜ ବଟ୍ ଆର୍ଥଲି ଲାଇଫ୍ ଇନ୍ ଟୁ କହୁଛନ୍ତି ଇନ୍ ଟୁ ଲାଇଫ୍ ଡିଭାଇନ୍ ଯେ ତୁଳିବାକୁ ଏ ଧରଣୀ ଦେବଭୂମି ଆମର ଅମର ଆଲୋକେ ଆଣିବାକୁ ଭଗବାନ ମର୍ତ୍ତେ ଭୂମେ ଆଗମନ ଆମ ପୃଥିବୀରେ କରିବାକୁ ରୂପାନ୍ତର ପାର୍ଥିବ ଜୀବନ ଦେବଜୀବନରେ ଏହା ହିଁ ଶ୍ରୀଦେବୀନଙ୍କର ଯେ ସ୍ୱତନ୍ତ୍ର ଏଇ ଯେଉଁ ନକ୍ସା କଥା ଭାଇ କହୁଥିଲେ ସେଇ ଏକ ଜୀବନ ବା ଦିବ୍ୟ ଜୀବନ ଏଇ ସଂସାର ହିଁ ସେ ଚାହିଁଥିଲେ ତେଣୁ ଏହା ହିଁ ହେଲା ଶ୍ରୀଦେବୀଙ୍କ ମହାସମାଧି ଦିବସର ଏଇ ଦିବ୍ୟ ଯୁଗର ପହିଲି ଭିତ୍ତି। ଏଇଟି ମୋର ଆଲୋଚନା ଶେଷ କରୁଛି। ବନ୍ଦେ ମାତରମ୍।